ଲକ୍ଷଦ୍ୱୀପ, ହଁ ଆଜ୍ଞା, ଇଏ ହେଉଛି ସେଇ ନାଁ ଯାହା ଏବେ ସବୁ ଜାଗାରେ ଶୁଣିବାକୁ ମିଳୁଛି। ଖାଲି ଭାରତ ନୁହେଁ, ବିଦେଶରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଚାଲିଛି। କାହିଁକି ବା ହେବନି, 36 ଦ୍ୱୀପ ସମୂହର ଏହି ଦ୍ୱୀପଟି ମାଲଦ୍ୱୀପ ଭଳି ଦେଶକୁ ସୌନ୍ଦର୍ଯ୍ୟରେ ପଛରେ ପକାଇ ଦେବାର ପ୍ରାକୃତିକ ଦୃଶ୍ୟରେ ଭରପୁର ହୋଇ ରହିଛି। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ମାଲଦ୍ୱୀପ ଏବଂ ଲକ୍ଷଦ୍ୱୀପ ବିଷୟରେ କିଛି ଜାଣିବା। ମାଲଦ୍ୱୀପ ଏକ ମାଲାୟାଲମ ଶବ୍ଦ, ଯାହାର ଅର୍ଥ ଦ୍ୱୀପର ମାଳାକୁ ବୁଝାଏ। ମାଲଦ୍ୱୀପକୁ 1965ରେ ବ୍ରିଟିଶ ଶାସନରୁ ଆଜାଦି ମିଳିଥିଲା, ଯାହା ପରେ ଏଠାରେ ରାଜଶାସନର ସ୍ଥାପନା ହୋଇଥିଲା। ପରେ 1968ରେ ମାଲଦ୍ୱୀପ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଯାଇଥିଲା। ଏହା ଭାରତର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ। କେରଳର କୋଚିଠୁ ମାଲଦ୍ୱୀପର ଦୂରତା 1000 କିଲୋମିଟର। ମାଲଦ୍ୱୀପ 1200 ଦ୍ୱୀପମାନଙ୍କର ଏକ ସମୂହ ଅଟେ, ଯାହାର କ୍ଷେତ୍ରଫଳ 300 ବର୍ଗ କିଲୋମିଟର। ମାଲଦ୍ୱୀପ ଉପରେ ସବୁବେଳେ ଜଳବାୟୁ ପରିବର୍ତ୍ତନର ବିପଦ ରହିଥାଏ, କାରଣ ଅଧିକାଂଶ ଦ୍ୱୀପ ସମୁଦ୍ର ପତନଠୁ ମାତ୍ର କିଛି ଫୁଟରେ ଅବସ୍ଥିତ। ଦେଶର ଅର୍ଥ ବ୍ୟବସ୍ଥାରେ ପର୍ଯ୍ୟଟନର ଭାଗ ସବୁଠୁ ଅଧିକା। ପୁରା ଦେଶର ଜିଡିପିର ଏକ ଚତୁର୍ଥାଂଶ ଅଂଶ କେବଳ ପର୍ଯ୍ୟଟନରୁ ହିଁ ଆସିଥାଏ। ମାଲଦ୍ୱୀପରେ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ପହଞ୍ଚିଥାନ୍ତି। ଯଦି ଆମେ ଭାରତର ମାଲଦ୍ୱୀପ ପର୍ଯ୍ୟଟନ କଥା ଆଲୋଚନା କରିବା, ତେବେ ଭାରତରୁ ମାଲଦ୍ୱୀପ ଯିବା ପାଇଁ ବହୁତ ଭଲ ଫ୍ଲାଇଟ୍ର ସୁବିଧା ରହିଛି। ଭାରତୀୟମାନଙ୍କ ପାଇଁ ମାଲଦ୍ୱୀପ ଭିସା ଫ୍ରି ରହିଛି। ସେଥିପାଇଁ ପ୍ରତିବର୍ଷ ସବୁଠୁ ଅଧିକ ଭାରତୀୟ ମାଲଦ୍ୱୀପ ଯାଇଥାନ୍ତି ଏବଂ ଗତ ବର୍ଷ 2 ଲକ୍ଷରୁ ବି ଅଧିକ ଭାରତୀୟ ପର୍ଯ୍ୟଟକ ଭାବେ ମାଲଦ୍ୱୀପ ଯାଇଥିଲେ। ଏଠିକାର କିଛି ସ୍ଥାନ ଯେମିତିକି Sun Island, glowing beach, Fiyal Hodi island, Male city, Maafushi, artificial beach, Maamigili ଇତ୍ୟାଦି ସ୍ଥାନ ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷିତ କରିଥାଏ। ଏଠିକାର 3 ତାରକା ହୋଟେଲର ଗୋଟେ ଦିନ ପାଇଁ 5000 ଟଙ୍କାରୁ ଆରମ୍ଭ ହୋଇଥାଏ। ଏବେ ଚାଲନ୍ତୁ ଆମେ ଲକ୍ଷଦ୍ୱୀପ କଥା ଆଲୋଚନା କରିବା। ଭାରତର 8ଟି କେନ୍ଦ୍ରଶାସିତ ପ୍ରଦେଶରୁ ଗୋଟିଏ ଲକ୍ଷଦ୍ୱୀପ। କେରଳର କୋଚି ସହରଠୁ ଏହାର ଦୂରତା 440 କିଲୋମିଟର। ମାଲଦ୍ୱୀପରୁ ଏହାର ଦୂରତା 700 କିଲୋମିଟର। ଏହାର ସମ୍ପୂର୍ଣ୍ଣ କ୍ଷେତ୍ରଫଳ ମାତ୍ର 32 କିଲୋମିଟର। ଲକ୍ଷଦ୍ୱୀପରେ 36ଟି ଦ୍ୱୀପ ରହିଛି, ଯେଉଁଥିରେ କି 10ଟି ଦ୍ୱୀପରେ ଜନବସତି ରହିଛି ଏବଂ ବାକି 22ଟି ଦ୍ୱୀପରେ କେହି ରହିନଥାନ୍ତି। ଲକ୍ଷଦ୍ୱୀପରେ ଲୋକମାନେ ମାଲାୟାଲମ ଭାଷା କହିଥାନ୍ତି। ଏଠିକାର ଲୋକଙ୍କ ରୋଜଗାର ମୁଖ୍ୟତଃ ମାଛ ଧରିବା ଏବଂ ନଡ଼ିଆରୁ ହିଁ ହୋଇଥାଏ। କିଛି ବର୍ଷ ହେବ ଏଠି ପର୍ଯ୍ୟଟନ ଉଦ୍ୟୋଗ ଦେଖିବାକୁ ମିଳୁଛି। ଗତ ବର୍ଷ ଏହି ସ୍ଥାନକୁ 25,000 ପର୍ଯ୍ୟଟକ ଆସିଥିଲେ। ଆକାଶ ମାର୍ଗରେ ଯିବା ପାଇଁ ଏଠି କେବଳ ଗୋଟିଏ ଉଡ଼ାଜାହାଜ ବିମାନ ବନ୍ଦର ରହିଛି। ଦ୍ୱୀପଗୁଡ଼ିକୁ ଯିବା ପାଇଁ ଏଠି ଡଙ୍ଗାର ଉପଯୋଗ କରାଯାଇଥାଏ। ଲକ୍ଷଦ୍ୱୀପକୁ ଯିବା ପାଇଁ ପ୍ରଶାସନଠୁ ପରମିଟ୍ ନେବା ପାଇଁ ପଡ଼ିଥାଏ। Kavaratti island, light house, jetty site, ମସଜିଦ, ଅଗାଟି, କଦମତ, ବଙ୍ଗାରମ, ଥିନାକାରା ଆଦି ଲକ୍ଷଦ୍ୱୀପର କିଛି ମନମୁଗ୍ଧକର ସ୍ଥାନ, ଯେଉଁଠିକୁ ଲୋକମାନେ ବୁଲିବାକୁ ଯାଇଥାନ୍ତି। ଡିସେମ୍ବରଠୁ ଫେବୃଆରୀ ପର୍ଯ୍ୟନ୍ତ ଏହି ସ୍ଥାନ ପର୍ଯ୍ୟଟକ ଦ୍ୱାରା ଭରି ହୋଇ ରହିଥାଏ। ଏବେ ଚାଲନ୍ତୁ ଜାଣିବା ଲକ୍ଷଦ୍ୱୀପ ଏବଂ ମାଲଦ୍ୱୀପକୁ କାହିଁକି ତୁଳନା କରାଯାଉଛି ବା କାହିଁକି ଲକ୍ଷଦ୍ୱୀପ ଏବେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ପାଲଟିଛି। ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ବିବାଦର ଆରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷଦ୍ୱୀପ ଫଟୋକୁ ନେଇ ହୋଇଛି। କିଛି ଦିନ ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷଦ୍ୱୀପର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବାର କିଛି ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ ହୋଇଥିଲା। ତାପରେ ଲକ୍ଷଦ୍ୱୀପ ଗୁଗୁଲରେ ଲଗାତାର 2 ଦିନ ପାଇଁ ଟପ୍ ସର୍ଚ୍ଚ କିୱାର୍ଡ଼ ପାଲଟି ଯାଇଥିଲା। ଲୋକମାନେ କହିବାକୁ ଲାଗିଲେ କି ଛୁଟି କାଟିବା ପାଇଁ ମାଲଦ୍ୱୀପଠୁ ବେଶୀ ଭଲ ଜାଗା ହେଉଛି ଲକ୍ଷଦ୍ୱୀପ। କାରଣ ପାଖାପାଖି ମାଲଦ୍ୱୀପ ଏବଂ ଲକ୍ଷଦ୍ୱୀପର ପ୍ରାକୃତିକ ସୌନ୍ଦର୍ଯ୍ୟର ସାମଞ୍ଜସ୍ୟ ରହିଛି। ତାପରେ ମାଲଦ୍ୱୀପର କିଛି ମନ୍ତ୍ରୀ ଆମର ପ୍ରଧାନମନ୍ତ୍ରୀ ଏବଂ ଭାରତ ଦେଶକୁ କିଛି ଅପମାନଜନିତ ଟିପ୍ପଣୀ ଦେଇଥିଲେ। ସେହି ମନ୍ତ୍ରୀମାନେ କହିଥିଲେ କି ମାଲଦ୍ୱୀପ ଭଳି ସେବା ଭାରତ ଦେଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଇଜ୍ରାଏଲର କଣ୍ଢେଇ କହି ତାତ୍ସଲ୍ୟ କରିଥିଲେ ଏବଂ ପୁରା ଭାରତୀୟମାନଙ୍କୁ କହିଥିଲେ କି ଭାରତୀୟମାନେ ସ୍ୱଚ୍ଛତା କ'ଣ ଜାଣନ୍ତିନି, ଆଉ ଏମାନଙ୍କ ଘରୁ ସବୁବେଳେ ଦୁର୍ଗନ୍ଧ ବାହାରୁଥାଏ, ଏମିତି ବହୁତ କିଛି। ତାପରେ ବୟକଟ୍ ମାଲଦ୍ୱୀପ ବୋଲି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେବାକୁ ଲାଗିଲା। 10,500ରୁ ଅଧିକ ହୋଟେଲ ବୁକିଂ ଏବଂ 5,000ରୁ ଅଧିକ ଫ୍ଲାଇଟ୍ ଟିକେଟ୍ କ୍ୟାନସେଲ୍ କରିଦେଇଥିଲେ ଭାରତୀୟମାନେ। ପରେ ମାଲଦ୍ୱୀପ ସେହି 3 ମନ୍ତ୍ରୀକୁ ନିଲମ୍ବିତ କରିଦେଇଥିଲା, କାରଣ ଭାରତ ପାଇଁ ହିଁ କେବଳ ତାଙ୍କ ଦେଶର ଅର୍ଥନୀତି ଚାଲୁଛି। ହେଲେ ଏଥିରୁ କିଛି ବି ଫଳପ୍ରଦ ହେବନି। ଏବେ ଭାରତୀୟଙ୍କ ମନରେ ମାଲଦ୍ୱୀପକୁ ନେଇ ଯେଉଁ ରାଗ ଭରି ରହିଛି, ତାହା ଏତେ ଜଲ୍ଦି ଶାନ୍ତ ହେବ ନାହିଁ। ତେବେ ଆପଣଙ୍କୁ ଯଦି ସୁଯୋଗ ମିଳିବ, ତେବେ ଆପଣ କେଉଁ ସ୍ଥାନକୁ ଯିବା ପାଇଁ ପସନ୍ଦ କରିବେ, ମାଲଦ୍ୱୀପ ନା ଆମ ଭାରତର ଲକ୍ଷଦ୍ୱୀପ? କମେଣ୍ଟ କରି ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।